କାଳିଯାଇ ଦର୍ଶନ ସାରି ଫେରୁଥିବା ବେଳେ ଚିଲିକା ମଧ୍ୟରେ ଏକ ଯାତ୍ରୀବାହୀ ଡଙ୍ଗା ବୁଡ଼ିଯାଇଥିଲା। ତେବେ ଏହି ଡଙ୍ଗାରେ ବାଲେଶ୍ୱର ଅଞ୍ଚଳର 12 ଜଣ ଯାତ୍ରୀ ଥିବାର ସୂଚନା ମିଳିଥିବା ବେଳେ 11 ଜଣଙ୍କୁ ଉଦ୍ଧାର କରାଯାଇ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲେ ଜଣଙ୍କର ପତ୍ତା ମିଳୁନଥିବାରୁ ଉଦ୍ଧାରକାରୀ ଦଳ ଚିଲିକା ମଧ୍ୟରେ ଅନୁସନ୍ଧାନ ଚଳାଇଛନ୍ତି। ସେପଟେ ବାଲୁଗାଁ ଓ ବାଣପୁର ପୁଲିସ ଖବର ପାଇ ବଡ଼କୁଳରୁ ସ୍ପିଡ୍ ବୋଟ୍ ନେଇଯାଇ ସେମାନଙ୍କୁ ଉଦ୍ଧାର କରିଥିଲେ। खोर्धा जिला प्रतिनिधि प्रशांत कुमार बेहरा रिपोर्ट कोणार्क लाइव।